ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଆଠଗଡ଼ କୁମାରପୁରରେ ରାଜନୈତିକ ହିଂସା, ଘର ପୋଡ଼ିଦେଲେ ଦୁର୍ବୃତ୍ତ। ଭଦ୍ରକ ସ୍ଥିତି ନେଇ କେନ୍ଦ୍ରାଞ୍ଚଳ ଆର୍ଡିସିଙ୍କ ପ୍ରେସ୍ ମିଟ୍, ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ। ରାୟଗଡ଼ାରୁ ଜଣେ ମହିଳାଙ୍କ ସମେତ 8 ନକଲି ମାଓବାଦୀ ଗିରଫ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ ଓ ପିଅନ। ଗଞ୍ଜାମରେ ପୁଣି ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ। ଏଥର ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ଆଠଗଡ଼ କୁମାରପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାଜନୈତିକ ହିଂସାରୁ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଉଭୟ ଦଳ ପକ୍ଷରୁ ଟେକାପଥର ମାଡ଼ କରାଯାଇଛି। ଏହି ପରିସ୍ଥିତିର ସୁଯୋଗ ନେଇ କିଛି ଦୁର୍ବୃତ୍ତ କେତେକ ଘରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଛି। ଘଟଣାକୁ ନେଇ କୁମାରପୁର ଗ୍ରାମରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ଦିନଠାରୁ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହୁଥିଲା। ଗତକାଲି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଉଭୟ ପକ୍ଷରୁ ଢେଲାମାଡ଼ ମଧ୍ୟ କରାଯାଇଥିଲା। ଭଦ୍ରକରେ ଧୀରେ ଧୀରେ ଶାନ୍ତି ଫେରୁଥିବା ନେଇ ଆଜି କେନ୍ଦ୍ରାଞ୍ଚଳ ଆର୍ଡିସି ଏବି ଓତା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଶାନ୍ତି କମିଟି ବୈଠକ ଡକାଯିବ, ମାତ୍ର ଏହି ବୈଠକରେ କୌଣସି ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବୈଠକ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଦିଆଯିବ ବୋଲି ଶ୍ରୀ ଓତା କହିଛନ୍ତି। ଆଜି ଭଦ୍ରକର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଥିବା ନେଇ ସୂଚନା ଦେଇଛନ୍ତି ଆର୍ଡିସି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବା ଇଣ୍ଟରନେଟ୍ ସେବାକୁ ସମୀକ୍ଷା ପରେ ଚାଲୁ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀ ଓତା। ଅନ୍ୟପକ୍ଷରେ ଆଜି ଅପରାହ୍ନ 2 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ପରେ ପୁଣି ଥରେ 4 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ରାୟଗଡ଼ାରେ 8 ନକଲି ମାଓବାଦୀଙ୍କୁ ପୋଲିସ ଗିରଫ କରିଛି। ଏହି 8 ମଧ୍ୟରେ ଜଣେ ମହିଳା ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 5 ମୋବାଇଲ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଏମାନେ ନିଜକୁ ମାଓବାଦୀର ପରିଚୟ ଦେଇ ଠିକାଦାରଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ନକଲି ମାଓବାଦୀମାନେ ରାୟଗଡ଼ା ଓ କଳାହାଣ୍ଡିର ବିଭିନ୍ନ ସ୍ଥାନରୁ ଟଙ୍କା ଆଦାୟ କରୁଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ ଓ ପିଅନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆର୍ଆଇ ବାଞ୍ଛାନିଧି ଶତପଥୀ ଓ ପିଅନ ତାରିଣୀ ସେନ ପାତ୍ର। ଜମି ମାପ କରିବାକୁ 2,000 ଲାଞ୍ଚ ନେବାବେଳେ ସେମାନେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆର୍ଆଇ ଓ ପିଅନକୁ ଗିରଫ କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲା ରମ୍ଭା ଥାନାର ମଦୁରଚୁଆଁ ଗାଁରେ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ ଜଣକ ହେଲେ କାଙ୍ଗାଳୀ ନାହକ। କାଙ୍ଗାଳୀଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଖବର ପ୍ରକାଶ ବେଳକୁ ତାହା ଜଣାପଡ଼ିନଥିଲା। ଆଜି ମୟୂରଭଞ୍ଜ ବାରିପଦା ଛଉକିଆଠାରେ ଜିଲ୍ଲାର ଚୈତ୍ର ପର୍ବ ଛଉ ନୃତ୍ୟ ମହୋତ୍ସବ ଉଦ୍ଘାଟିତ ହେଉଛି। ଆଜିଠାରୁ ଆରମ୍ଭ ହୋଇଥିବା ମହୋତ୍ସବ ଆସନ୍ତା 13 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ବାରିପଦା ସଦର, ଦାମନଯୋଡ଼ି ଓ 5 ଏହି 3 ଉପଖଣ୍ଡର 13 ଛଉ ନୃତ୍ୟ ଦଳର କଳାକାରମାନେ ରାତି 9 ନୃତ୍ୟ ପରିବେଷଣ କରିବେ। ଆସନ୍ତାକାଲି ଦ୍ୱିତୀୟ ଦିନରେ ଓ ଶେଷ ଦିନରେ ବାରିପଦା ସହରର 2 ପାରମ୍ପରିକ ଛଉ ନୃତ୍ୟ ପ୍ରତିଷ୍ଠାନର ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ କଳାକାରମାନେ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ବ୍ରହ୍ମପୁରରେ ଜମିବାରରେ ଲାଗିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 11 ଦିନରେ ପହଞ୍ଚିଛି ମାଆଙ୍କ ପ୍ରସିଦ୍ଧ ଯାତ୍ରା। ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର ହୋଇଥିବାରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ଦିନବେଳେ ନଗର ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ମା ସନ୍ଧ୍ୟାରେ ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବେ। ଏପ୍ରିଲ 2 ମା ଶାଶୁଘରକୁ ବାପଘରକୁ ଆସିଛନ୍ତି। ପ୍ରତ୍ୟେକ 2 ଥରେ ମା ଦେଶୀ ବେହେରା ସାହିରେ ଥିବା ତାଙ୍କ ବାପଘରକୁ ଆସିଥାନ୍ତି। ଏହି ଯାତ୍ରା 29 ଧରିକି ଚାଲିଥାଏ। ଖବର ଶେଷ କରିବା ପୂର୍ବରୁ ପୁଣି ଆସନ୍ତୁ ଥରେ ଶୁଣିନେବା ମୁଖ୍ୟ ଖବର। ଆଠଗଡ଼ କୁମାରପୁରରେ ରାଜନୈତିକ ହିଂସା, ଘର ପୋଡ଼ିଦେଲେ ଦୁର୍ବୃତ୍ତ। ଭଦ୍ରକ ସ୍ଥିତି ନେଇ କେନ୍ଦ୍ରାଞ୍ଚଳ ଆର୍ଡିସିଙ୍କ ପ୍ରେସ୍ ମିଟ୍, ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ। ରାୟଗଡ଼ାରୁ ଜଣେ ମହିଳାଙ୍କ ସମେତ 8 ନକଲ ମାଓବାଦୀ ଗିରଫ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ ଓ ପିଅନ। ଗଞ୍ଜାମରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ।
ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।